ସୁକିନ୍ଦା ପୋଲିସ ପକ୍ଷରୁ ପର୍ଯ୍ୟଟନ କ୍ଷେତ୍ର ଅଶୋକଝର ରାସ୍ତାରେ ଗାଡ଼ି ଚାଳକଙ୍କ ଉଦ୍ଦେଶ୍ୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ କ୍ଷେତ୍ର ଅଶୋକଝର ରାସ୍ତାରେ ଗାଡ଼ି ଚାଳକଙ୍କ ଉଦ୍ଦେଶ୍ୟରେ ସୁକିନ୍ଦା ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଶୁକ୍ରବାର ଅପରାହ୍ନ 3 ଘଟିକା ସମୟରେ ଦେଖିବାକୁ ମିଳିଛି। ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀଙ୍କ ତତ୍ତ୍ୱାବଧାନରେ ସୁକିନ୍ଦା ଥାନାର କର୍ମଚାରୀମାନଙ୍କ ସହିତ ସୁକିନ୍ଦା ମାଧପୁର ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନେକ ବାଇକ୍ ଚାଳକ ବିନା ହେଲମେଟ୍ ଓ ବୁଟ୍ ପିନ୍ଧି ନଥିବା ବେଳେ କାର୍ ଓ ବସ୍ ଚାଳକ ମାନେ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିବା ବେଳେ ତାଙ୍କୁ ସଚେତନତା କରିବା ସହିତ ସଚେତକ ଗାଡ଼ି ଚାଳକମାନଙ୍କୁ ଚକୋଲେଟ୍ ଓ ଗୋଲାପ ଫୁଲ ଦେଇ ଉତ୍ସାହିତ କରିଥିଲେ ଥାନାର ଭାରପ୍ରାପ୍ତ ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ଓ ଥାନା କର୍ମଚାରୀ। ଗାଡ଼ି ଚାଳକମାନେ ସରକାରୀ ନିୟମ ମାନି ଗାଡ଼ି ଚଳାଇବା ପାଇଁ ଚାଳକମାନଙ୍କୁ ବୁଝାଇଥିଲେ ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ।